ଖରା ହଉ ବର୍ଷା ହଉ ହେଲା କ'ଣ ପାଇଁ ଏଇଟା କେବଳ ଝରଣା ଟାଇପ୍ର ତାପରେ ଏଟାରେ ପାଣି ଅଟୋମେଟିକାଲି ସେ ପଥର ଫାଙ୍କରୁ ଝରିଥାଏ। ଆଚ୍ଛା। ବର୍ଷା ହଉ ଖରାରେ ଏଠି କେବେ ହେଲେ ବି ପାଣି ଶୁଖେନି। ଆଚ୍ଛା ଏଠି ପାଣି ମାନେ ସବୁବେଳେ ପରିଷ୍କାର ପାଣି। ଏଠି ପଶୁ ପକ୍ଷୀ ବା ଲୋକମାନେ ଯେଉଁ କାଠ ପତ୍ର ନେବା ପାଇଁ ଆସିଥାନ୍ତି ଏଇଟା ସମସ୍ତେ ପାଣି ପିଇଥାନ୍ତି। ଖରା ହେଲେ ହେଠି ପାଣି ଶୁଖିଯାଏ କିନ୍ତୁ ଏଠି ପାଣି ଶୁଖେନି। ଏଠି ପାଣି ଶୁଖେନି। ଆଚ୍ଛା ଜାଗା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ରାହ୍ମଣୀ ନୀଳଗିରିରେ ମାନେ ଶିଆଳିମାଳ ନୀଳଗିରି ବ୍ଲକ ଶିଆଳିମାଳ ପଞ୍ଚାୟତର। ଆମେ ଯଦି ଆସିବା ବାଲେଶ୍ୱର ଆସିବା ବାଲେଶ୍ୱର ଏଠି କେମିତି ଆସିବା ବାଲେଶ୍ୱରରୁ ଏଠି ଆସିବ ପ୍ରଥମେ ନୀଳଗିରି ଆସିବ। ନୀଳଗିରିରୁ ଶିଆଳିମାଳ ପଞ୍ଚାୟତକୁ ଆସିତେ ପଡ଼ିବ। ଶିଆଳିମାଳ ପଞ୍ଚାୟତରୁ ବାହାମତି ଗାଁର ବ୍ରାହ୍ମଣୀ ୱାଟରଫୁଲ୍ ପଚାରିଦେଲେ କହିଦେବେ। ବ୍ରାହ୍ମଣୀ ୱାଟରଫୁଲ୍ ପଚାରିଦେଲେ କହିଦେବେ ତ। ଆଜ୍ଞା ଆଚ୍ଛା ମହାଦେବ ଅଛନ୍ତି। ଆଜ୍ଞା ମହାଦେବ ମହାଦେବ ନାଁ କ'ଣ ବାବା ପାହାଡ଼େଶ୍ୱର ମହାଦେବ। ବାବା ପାହାଡ଼େଶ୍ୱର ମହାଦେବ ପାହାଡ଼କୁ ଫଟେଇକି ବାହାରିଛନ୍ତି ଠାକୁର। ଏଇ ଧର ଆପଣ